का पोरगा मिळाली बुद्धी कळली जे बनायची दोरी नसेल रात्री घरात बाहेर माझी पण तू ये କହିଲେଣି ମୋ ଅବସ୍ଥା ଏବେ କଣ ମୁଁ ବୁଝିପାରୁଛୁ ତ ତମେ ଦାନ୍ତ କାମୁଡ଼ିକି କ୍ଷୀର ଦେଇଦିଅ ମାନେ କୁଗାଡ଼ିବି ଅଛି କଣ ଜାଣିଥିଲୁ ଏମିତି ପରିସ୍ଥିତି ଆସିବ ସେଥିପାଇଁ ନେଇକି ଆସିଛି ଏଟାକୁ ଫୁଙ୍କି ଦିଅ ଯେମିତି କହୁଛ ସେମିତି ତାଳରେ ତାଳରେ ବାହାଘରରେ ଦେଖା ହବ ମୋର ଏବେ ବାହାବାର ନାହିଁ ସବୁ ଝିଅ ମାନେ ସେମିତି କହନ୍ତି। ଆଚ୍ଛା ଆମେ ଜାଣିପାରିବୁ ତମନ୍ନା ମ୍ୟାଡାମଙ୍କର କୋଉ ଭଳିଆ ପୋଚାଏ? ଦେଇ ପୂଜା କୋଉଟା ଯେମିତି ବି ହଉ ଚଳିବ ହେଲେ ତାର ଗୋଟେ ଫ୍ୟାମିଲି ଥିବା ଦରକାର। ତୁ ତ ଜାଣିଛୁ ପୂଜା ଛୋଟ ବେଳୁ ମମି ଡାଡିଙ୍କୁ ହରେଇ ଡାଡି ଅଙ୍କଲଙ୍କ କୋଳରେ ବଢିଛି ଏ ଦୁନିଆର ଭିଡ଼ ଭିତରେ ଏକୁଟିଆ ଜିଇଁଛି ସେଇଥିପାଇଁ ମୁଁ ଯାହାକୁ ବାହାବି ତାର ଗୋଟେ ଫ୍ୟାମିଲି ଥିବା ଦରକାର। ମମି ବାପା ଭାଇ ଭଉଣୀ ସମସ୍ତେ ଥିବା ଦରକାର। କିଛି ନହେଲେ ବି ବାପା କି ମା ଜଣେ ଥିବେ ଯାହାଙ୍କ ପାଖରୁ ମୁଁ